हरिओम फ्रेंड्स, ओडिया ऑनलाइन चैनल आपमानंकु स्वागत। आज भिडियोटी रही मिथुन राशि नववर्ष 2023 संपूर्ण राशिफल ग्रह मानक राशि परिवर्तन आपण जीवन में कौन सब प्रभाव आणव यह नववर्ष सबकि जानपाई भिडियोटी मध्यम आपण को अनुरोध कि भिडियोटी निश्चित रूप शेष पर्यटन देखु जहाँ भी कि प्रतिकूलता रोचे तार प्रतिकार भिडियोटी कही तो भिडियोटी निश्चिंत शेष पर्यटन देखु ता भिडियोटी आपंकर स्वभाव आपणकर नववर्ष आपणकर धनर स्थिति स्वास्थ्यर स्थिति पारिवारिक स्थिति चाकरी और व्यापार दाम्पत्य जीवन लव लाइफ एवं ता सहित छात्र छात्री मानक किपर मिथुन राशि जातक मानी यही सब विषय आसतु विस्तृत भाव में जानवा आपण को अनुरोध कि भिडियोटी को निश्चिंत रूप शेष पर्यटन देखु और भिडियोटी गोटे लाइक करूँ सबुठ प्रथम आसतु जानवा मिथुन राशि व्यक्ति लकी जिनिष विषय लकी नंबर होची 5, 14, 23, 32, 41 शुभ दिन होची सोमवार बुधवार और गुरुवार और लकी कलर होची मिथुन राशि व्यक्ति येलो और ऑरेंज कलर भाग्यशाली रंग होता है। यह द्वारा मानसिक शांति रही है। सर्वदा निज पाखे हलदिया रंगर रुमालटी रखा द्वारा यह आपण अति लाभकारी होता है। सबुज रंग भी व्यवहार करें। एवं आसतु जानवा एम स्वभाव विषय किसी यह राशि जातक आकर्षक और मेलापी होता खोला विचार संपन्न होता एमंर सबुठ भल गुण यह कि काक भी सा क्षेत्र में सबुठ आगर रही था मिथुन राशि जातक सबुठ भल लाइफ पार्टनर सब्यस्त होता। तो ये आस जाना नववर्ष 2023 मिथुन राशि व्यक्ति मान किपर रहगोचर एम जीवन में कौन सब पर आसुच्छी वैवाहिक जीवन बहुत मजबूत र दुहिंक भितर जहाँ भी किसी मतांतर थिला ताहा दूर हेबो ओ मधुरता बढ़िबो। शिक्षा क्षेत्र भविष्यफल 2021 अनुसार स्टूडेंट्स मानक वर्षटी उन्नति आने भाई रहिबो। छात्र परिश्रम द्वारा अति भल रिजल्ट आनबार सफल रहिबे। पाठ प्रति दृढ़ संकल्प आपन को निश्चिंत सफलता प्रदान करिबो। शिक्षा रे निजर सहपाठी और गुरुजन मानकर संपूर्ण सहयोग प्राप्त करिबे। जदि आपन एही समय रे कठिन परिश्रम करंती तो आपण बड़ बड़ परीक्षा रे भी पूर्ण सफलता प्राप्त करें। प्रतियोगितामूलक परीक्षा रे आपण को सफलता मिल पारे। उच्च शिक्षा प्राप्त करने को रखुवा स्टूडेंट्स मानक कौन से प्रतिष्ठित शिक्षा संस्थान रे एडमिशन मिल। तो ये आसतु जानवा मिथुन राशि व्यक्ति चाकरी और व्यापार दुईट जाक क्षेत्र किपर रर्ष क्यारिययर विषय आपण शुभ संकेत रोच भाग्यर संपूर्ण सहयोग प्राप्त होब। कठिन परिश्रम द्वारा आपण अवश्य सफलता लाभ करिवे। कौनसी एक नुआ योजना आपण करिपारंती ओ एहा आपण को उच्च स्तर सफलता प्रदान करिवो। कार्यरत जातक को कार्यक्षेत्र रे वरिष्ठ अधिकारी मानकर सहयोग प्राप्त हेबो। वर्षर मध्य समय रे प्रमोशन रो प्रबल जोग बनुअछि। आपणकर कार्य को सीनियर्स प्रशंसा करिवे। रोजगार रो अपेक्षा थिबा जातकंक पई कठिन परिश्रम द्वारा कौन से प्रतिष्ठित संस्थान में चाकरी मिल पारे। एवं आसतु जानवा आर्थिक स्थिति विषय वर्ष आपणकर आर्थिक जीवन प्रभावशाली रहिबो। एही वर्ष आकस्मिक धनलाभर भी जोग मनुअछि। बिजनेस करथुवा जातकंकु एही वर्ष बड़ धरणर धनलाभ होई पारे। एही वर्ष आपण अधिक धन संचय करिपारिबे। वर्षर प्रथम चरण में आर्थिक स्थिति अधिक मजबूत हेबो। चाकरी करथुवा जातकंक पई सैलरी वृद्धि मध्य संभावना रहुछि। तो एवं आसतु जानवा भविष्यफल किपर रच्चर राहु और बुद्ध सहित बसवा आपण बहुत ही शुभ रूर्य 14 मई को आपण 12तम भाव में वृष राशि गोचर करेंगे। तेज शनि और बृहस्पति द्वितीय आपण कि क्लेश आणुअ बृहस्पति और शनि अष्टम भाव में बसवे। एवं जो महामारी चलुअ आपण निज प्रति अवहेला आदम करूँ ना निजर संपूर्ण ध्यान रखत से आवश्यक ना बाहर को बाहरतु ना स्वच्छता पालन करूँ। यही महामारी आपण स्वास्थ्य को नहीं अधिक सचेतन रुंतु कारण किसी स्वास्थ्य समस्या आसपे आपण निजर और निजर जीवनसाथी स्वास्थ्यर संपूर्ण ध्यान रखु और सतर्क रुंतु। ता सहित किसी उपाय आम भिडियोटे एंड्रे कही जहाँकि आपड़ निश्चय करूँ। तो ये जानवा कि कौन सब खुशी खबर रही आपण देखु केवल स्वास्थ्यर जत्न नि बाकी प्रत्येक क्षेत्र आपण बहुत ही अनुकूल और शुभ सब्यस्त हो। ग्रह मानक गोचर आपण जीवन में कौन सब प्रभाव आणकर आसतु जानवा कौन सब खुशी खबर आपण रोचे और क्यों विषय प्रति आपन सावधान रहिबे
ଏହି ଭିଡ଼ିଓଟିରେ ସବୁକିଛି ରହିଅଛି। ଗ୍ରହମାନେ କେଉଁ ପ୍ରକାରରେ ଆପଣଙ୍କୁ ସପୋର୍ଟ କରୁଛନ୍ତି ଓ ଯେଉଁ ବି ଗ୍ରହ ଆପଣଙ୍କର ପକ୍ଷରେ ରହିନାହାନ୍ତି ତାହାର କିଛି ଉପାୟ ମଧ୍ୟ ଆମେ ଆପଣଙ୍କୁ ଏହି ଭିଡ଼ିଓଟିର ମଝିରେ ମଝିରେ କହୁଥିବୁ। ତ ଆସନ୍ତୁ ଆରମ୍ଭ କରିବା ବୃହସ୍ପତି ଦେବଙ୍କ ଠାରୁ। ବୃହସ୍ପତି ଦେବଙ୍କର ବିଶେଷ କୃପା ଯେଉଁ କାରଣରୁ ଆପଣଙ୍କୁ ଏହି ସମୟରେ ବହୁତ ବିଷୟରେ ସଫଳତା ମିଳିବ। ବ୍ୟାପାରୀମାନଙ୍କ ପାଇଁ ଓ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଶୁଭ ସାବ୍ୟସ୍ତ ହେବ। ମ୍ୟାରେଜ୍ ଲାଇଫ୍ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ପ୍ରତ୍ୟେକ ଦୃଷ୍ଟିରୁ ଉଭୟ ଉଭୟଙ୍କୁ ବୁଝିପାରିବେ। ଯେଉଁମାନେ ଅବିବାହିତ ଅଟନ୍ତି ସେମାନଙ୍କୁ ବହୁତ ହିଁ ସୁନ୍ଦର ଓ ବୁଦ୍ଧିମାନୀ ଜୀବନସାଥୀ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ବିବାହରେ କିଛି ବାଧା ଆସୁଥିଲା ତ ଏବେ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ପୂରଣ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ, ଟିଚିଂ ଲାଇନ୍ରେ, ଫଟୋଗ୍ରାଫି, ଚିତ୍ରକଳା ଓ ଶାସ୍ତ୍ରବିଦ୍ୟାରେ ଆପଣ ରୁଚି ରଖିବେ। ଏହି କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ନାମ ଓ ଧନ ଅର୍ଜନର ସୁଯୋଗ ମିଳିବ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ବିଷୟରେ। ଏହି ସମୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ବାହନ ଓ ଭୂମିର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ବହୁତ କ୍ଷେତ୍ରରେ ଆପଣ ସରକାରୀ କାର୍ଯ୍ୟରେ ଲାଭ ଉଠାଇ ପାରନ୍ତି। ଅଟକି ରହିଥିବା ସମସ୍ତ ସରକାରୀ କାର୍ଯ୍ୟ ହେବାକୁ ଲାଗିବ। ଆପଣଙ୍କର ପିତାଙ୍କଠାରୁ ବିଶେଷ ଭାବରେ ଆପଣଙ୍କୁ ଲାଭ ମିଳିବ। ସରକାରୀ ଚାକିରିରେ ମଧ୍ୟ ପ୍ରବଳ ଯୋଗ ରହୁଅଛି। ଏହି ସମୟରେ ଆପଣ କିଛି ଏପରି କଠୋର ନିର୍ଣ୍ଣୟ ନେଇପାରନ୍ତି ଯାହା ଆଗକୁ ଆପଣଙ୍କ ପାଇଁ ସଫଳତା ପ୍ରଦାନ କରିବ। କର୍ମ ଅଳ୍ପ ଓ ଫଳ ଅଧିକ ପରି ଯୋଗ ବନୁଅଛି। କୌଣସି ଧାର୍ମିକ ଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ସୂର୍ଯ୍ୟଦେବଙ୍କର କୃପା ମିଳିବ। ଅତ୍ୟଧିକ ଉର୍ଜା ମିଳିବ ଯାହାଫଳରେ ଆପଣ ଉତ୍ସାହରେ ପୂର୍ଣ୍ଣ ହୋଇ ନିଜର କାର୍ଯ୍ୟକୁ ପୂର୍ଣ୍ଣ କରିବେ ଓ ସଫଳତା ପ୍ରାପ୍ତ କରିବେ। ସରକାରୀ ଚାକିରି ପାଇଁ ସମୟ ବହୁତ ହିଁ ଅନୁକୂଳ ରହିବ। ଯେଉଁମାନେ ବି ସରକାରୀ ଚାକିରିର ଅପେକ୍ଷା ରହିଛନ୍ତି ତ ଏହି ସମୟରେ ପ୍ରୟାସ ଅବଶ୍ୟ କରନ୍ତୁ। ସରକାରୀ ଚାକିରି ମିଳିବାର ପ୍ରବଳ ସମ୍ଭାବନା ରହୁଅଛି। ଘରକୁ କୌଣସି ନୂଆ ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣିପାରନ୍ତି। ଭୂମି ଓ ବାହନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ପିତାମାତାଙ୍କର ଆଶୀର୍ବାଦ ରହିବ। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଓ ନାଲି ରଙ୍ଗର ବସ୍ତୁର ଯଦି କୌଣସି ବେପାର କରୁଥାନ୍ତି ତ ଆପଣଙ୍କୁ ବିଶେଷ ଲାଭ ମିଳିବ। ଏହି ସମୟରେ ଧନର ଅଭାବ ରହିବ ନାହିଁ। ଧନ ସମ୍ବନ୍ଧୀୟ ସମ୍ପନ୍ନ ରହିବେ। ସମୃଦ୍ଧି, ପ୍ରସିଦ୍ଧି ଓ ପରାକ୍ରମରେ ଭରି ହୋଇ ରହିବେ। ଏହି ସମୟରେ ଆପଣଙ୍କର ପରାକ୍ରମରେ ଅଭାବ ଦେଖାଦେବ ନାହିଁ। ଆପଣଙ୍କର ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। କୋର୍ଟ କଚେରୀ ବିଷୟରେ ସଫଳତା ପ୍ରାପ୍ତ କରିପାରନ୍ତି। ଖେଳକୁଦରେ ଆଗରେ ରହିବେ। ପରିବାରର ସହଯୋଗ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। ବୁଦ୍ଧଙ୍କର କୃପାରେ ଆପଣଙ୍କୁ ପୂର୍ଣ୍ଣ ଭାବରେ ମିଳୁଅଛି ଯାହା ଆପଣଙ୍କର ଗୃହରେ ଧନବର୍ଷାର ଯୋଗ ସୃଷ୍ଟି କରୁଅଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କର ବାଣୀରେ ଲୋକମାନେ ପ୍ରଭାବିତ ରହିବେ। ସଠିକ୍ ଭାବରେ ନିଜର ପ୍ରତ୍ୟେକ କାର୍ଯ୍ୟକୁ ପୂରଣ କରିବେ। ଏକ୍ଜାମ୍ କମ୍ପିଟିସନ୍ କ୍ଲିୟର କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କର ବାକ୍ୟ ଲୋକମାନଙ୍କୁ ପ୍ରଭାବିତ କରିବ। ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ଖୁସି ରହିବେ। ଯଦି ଆପଣ ଗାୟନ ଓ ଲେଖନ କାର୍ଯ୍ୟ କରନ୍ତି ତ ଆପଣଙ୍କୁ ଲାଭ ଅବଶ୍ୟ ମିଳିବ। ଏହି ସମୟରେ ରାଜ୍ୟ କାରଣରୁ ଯେଉଁ କାର୍ଯ୍ୟ ବି କରନ୍ତୁ ନା କାହିଁକି ସେଥିରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅଧିକ ହିଁ ରହିବ। ଯାତ୍ରାରୁ ଲାଭ ମିଳିବ। ଗୁପ୍ତ ଧନ ମିଳିପାରେ। ଅଚାନକ ଧନର ପ୍ରାପ୍ତି ହୋଇପାରେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ କିଛି ବଡ଼ ଧରଣର ସଫଳତା ପ୍ରାପ୍ତ ହେବ। ଭଲ ବସ୍ତ୍ର ପିନ୍ଧିବା, ଭଲ ଖାଦ୍ୟ ଆପଣଙ୍କର ରୁଚି ରହିବ। ଆପଣଙ୍କର ମିତ୍ରମାନଙ୍କର ସଂଖ୍ୟାରେ ମଧ୍ୟ ବୃଦ୍ଧି ହେବ। ନିଜର ଘର କରିପାରିବେ। କୌଣସି ନୂଆ ଯାନବାହନ କ୍ରୟ କରିପାରନ୍ତି। ଭୌତିକ ସୁଖରେ ବୃଦ୍ଧି ହେବ। ଘରକୁ କିଛି ନୂଆ ଜିନିଷ ଆଣିପାରନ୍ତି। ପାରିବାରିକ ସୁଖ ପ୍ରାପ୍ତ ହେବ। ଆପଣଙ୍କର ଭାଗ୍ୟ ଉଦୟର ସମୟ ହୋଇପାରେ। ଏହି ସମୟରେ ବହୁତ ଅଧିକ ଧନଲାଭ ହେବ। ଆପଣ ଏହି ସମୟରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି କରିପାରିବେ। ଏହି ସମୟରେ ସମାଜରେ ଆପଣଙ୍କର ନାମ ଅବଶ୍ୟ ପ୍ରାପ୍ତ ହେବ। ବୁଦ୍ଧିମାନୀ ସହିତ ନିଜର କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କର ବୁଦ୍ଧି ଦ୍ରୁତଗତିରେ କାର୍ଯ୍ୟ କରିବ। ଆପଣ ଏହି ସମୟରେ ତେଜସ୍ୱୀ ଦେଖାଯିବେ। ଆପଣଙ୍କର ଭିତରେ ଏକ ଅଲଗା ପ୍ରକାର ହିଁ ଜ୍ୟୋତି ରହିବ ଯାହାଫଳରେ ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ନିଜର ପରିବାରକୁ ଏକତ୍ର କରି ରଖିବେ। ଏହି ସମୟ ଆପଣ କୌଣସି ବି କ୍ଷେତ୍ରରେ ଅସଫଳ ହେବେ ନାହିଁ। ପ୍ରତ୍ୟେକ ସମୟ ଆପଣଙ୍କ ପାଇଁ ଉତ୍ସାହ ଓ ସଫଳତାର ସମୟ ରହିବ। ଆଗକୁ ବଢ଼ିଯିବେ। ଏହି ସମୟରେ ଆପଣଙ୍କୁ ଧନ ରୋଜଗାରର ବହୁତ ନୂଆ ନୂଆ ଅବସର ପ୍ରାପ୍ତ ହେବ ଓ ଆପଣ ସେଥିରେ ସଫଳ ବି ରହିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଖର୍ଚ୍ଚ କମ୍ ଓ ଆୟ ଅଧିକ ରହିବ। ଆପଣ ଶାନ୍ତ ରହିବେ। ଆପଣଙ୍କର କନଫିଡେନ୍ସ ବଢ଼ିବ। ଆପଣ ସ୍ଥିତିଗୁଡ଼ିକୁ ବୁଝିବାକୁ ଲାଗିବେ। ପୂର୍ଣ୍ଣ ଭାବରେ ସକାରାତ୍ମକ ଉର୍ଜାର ବିସ୍ତାର ହେବ। ଶୁଭ ପରିବର୍ତ୍ତନ ହିଁ ଆଣିକରି ଆସିବ। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ଯେଉଁ ଲୋକ ଯୋଡ଼ି ହୋଇ ଅଛନ୍ତି ଆପଣଙ୍କୁ ବି କିଛି ସଠିକ୍ ଉପାୟ ମିଳିପାରିବ। କ୍ଷତିର ଏହି ସମୟରେ ଆପଣ ସଠିକ୍ ଉପାୟକୁ ଖୋଜିପାରିବେ। ଧନ ଅର୍ଜନ କରିବାର ସୁଯୋଗ ମିଳିବ ଓ ଧନକୁ ସଠିକ୍ ଭାବରେ ବ୍ୟବହାର କରିବାର କ୍ଷମତା ବି ଆପଣଙ୍କୁ ପ୍ରାପ୍ତ ହେବ ଓ ଧନର ସଦ୍ବ୍ୟବହାର ବି ଆପଣ କରିପାରିବେ। ଯେପରି ଏହି ମହାମାରୀ ସମୟରେ ଯାହାକି ଆମମାନଙ୍କ ପାଇଁ ବହୁତ ହିଁ କ୍ଷତିର ସମୟ ଚାଲୁଅଛି ଏଥିରୁ ବାହାରକୁ କିପରି ଯାଇପାରିବେ ଏହି କ୍ଷମତା ଆପଣଙ୍କଠାରେ ଦେଖାଦେବ। ଗୋଟିଏରୁ ଅଧିକ କାର୍ଯ୍ୟରୁ ଲାଭ କମାଇପାରିବେ। ସ୍ଥିତି ଆପଣଙ୍କର ପକ୍ଷ ରହିବ। ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। କେବଳ ସମୟର ସଠିକ୍ ଭାବରେ ସଦୁପଯୋଗ କରନ୍ତୁ। ଆପଣଙ୍କୁ ଲାଭ ଅବଶ୍ୟ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଅଯଥା ଖର୍ଚ୍ଚ କମିଯିବ। ଏହି ସମୟରେ ଓକିଲ, ଜଜ୍ ଓ ଇଞ୍ଜିନିୟର ଅତ୍ୟଧିକ ନାମ ଓ ଧନ ଅର୍ଜନ କରିବେ। ଆପଣଙ୍କର ବାଣୀରେ ମିଠାପଣ ରହିବ। ଆପଣ ଏହି ସମୟରେ ବହୁତ ଦୃଷ୍ଟିରୁ ସମ୍ପନ୍ନ ରହିବେ। ଆପଣଙ୍କର ବୃଦ୍ଧି ବହୁତ ହିଁ ଦ୍ରୁତଗତିରେ କାମ କରିବ। ଏହି ସମୟରେ ଯାହା ବି ନିର୍ଣ୍ଣୟ ନେବେ ତାହା ଆପଣଙ୍କ ପାଇଁ ସଠିକ୍ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଶନିଗ୍ରହ ବିଷୟରେ। ଯଦି କୌଣସି ସଙ୍କଟ ରହିଛି ତ ତାହା ଶନିଙ୍କ ପାଇଁ।
କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, କିଛି ଶାରୀରିକ ଆଘାତ ମଧ୍ୟ ଲାଗିପାରେ। ସେଥିପାଇଁ କୌଣସି ବି ଯାତ୍ରା ସମୟରେ ସାବଧାନ ରୁହନ୍ତୁ। ଯଦି ଶନିଙ୍କର ମହାଦଶା କି ଅନ୍ତର୍ଦଶା ଚାଲୁଅଛି ତ ଅଧିକ ସାବଧାନ ରହିବେ ଏବଂ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ଶନିବାର ଦିନ ସୋରିଷ ତେଲର ଉପଯୋଗ ନିଜ ଉପରେ କରନ୍ତୁ ନାହିଁ। ସୋରିଷ ତେଲ ଏହି ଦିନ ଦାନ କରନ୍ତୁ। ସୋରିଷ ତେଲର ଦୀପଟିଏ ଅସ୍ୱସ୍ଥ ବୃକ୍ଷର ମୂଳରେ ଜଳାଇବା ଦ୍ୱାରା ମଧ୍ୟ ଶନିଦେବଙ୍କ କୃପା ମିଳିଥାଏ। ଆପଣ କଳାବସ୍ତ୍ରର ତ୍ୟାଗ କରନ୍ତୁ। ମହିଳାମାନେ ନିଜର କେଶକୁ ଖୋଲା କରି ରଖିବେ ନାହିଁ, ଏହାଦ୍ୱାରା ଶନିଙ୍କର ପ୍ରକୋପ ବଢ଼ିଥାଏ ଏବଂ ସୂର୍ଯ୍ୟାସ୍ତ ପରେ କ୍ଷୀର ଗ୍ରହଣ କରନ୍ତୁ ନାହିଁ। ତ ଏହା ଥିଲା ମିଥୁନ ରାଶି ନବବର୍ଷ 2023 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।